ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ କୁମାର। ଆଜି ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି। ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଜାରି ରୁହନ୍ତୁ, ଆପଣ ଜାଣିପାରିବେ ମେଡ଼ିସିନର ୟୁଜ୍ କେମିତି କ'ଣ କରିବେ। ଆପଣଙ୍କୁ ଆଜି ନୂଆ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି, ଯେମିତିକି ନେରି ବି ସିରପ୍ ବିଷୟରେ ଏବଂ ପରିସ୍ରା ଇନଫେକ୍ସନ୍ ରୋକିବାର ଏବଂ କିଡ଼ନୀ ଷ୍ଟୋନ୍ ଫୋନ୍ ଏଗୁଡ଼ା ସବୁ ରୋକିବାର, ଆପଣଙ୍କୁ କେମିତି କମେଇବେ, ଏ ବିଷୟରେ ଆପଣଙ୍କୁ ସବୁ ଜଣେଇବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଯେଉଁ ଘରେ ବସି ଜାଣିପାରିବେ ଆପଣଙ୍କୁ ମେଡ଼ିସିନର ଫାଇଦା ସବୁ କେମିତି କ'ଣ ହେବ ଏବଂ ପରିସ୍ରା ଇନଫେକ୍ସନ୍ ହେଲେ କେମିତି କଣ୍ଟ୍ରୋଲ୍ କରିବେ, ଏ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେ ନେରି ସିରପ୍ ଆମେ ୟୁଜ୍ କରିବା କେମିତି, ଏ ବିଷୟରେ ଆମେ ଏବେ ଆପଣଙ୍କୁ ମୁଁ ଜଣେଇବି। ଆଉ ନେରି ସିରପ୍ ଫାଇଦା କ'ଣ, ଏ ବିଷୟରେ ଆପଣଙ୍କୁ ଜଣେଇବି। ନେରି ସିରପ୍ ୟୁଜ୍ କରିବା କେମିତି, ଯେମିତିକି ଆମ ନେରି ସିରପ୍ ଏବଂ ଆୟୁର୍ବେଦିକ ସିରପ୍। ନେରି ସିରପ୍ରେ ଆପଣଙ୍କ କିଡ଼ନୀ ଷ୍ଟୋନ୍ ପାଇଁ କାମ କରେ ଏବଂ ଏଥିରେ 19 ପ୍ରକାର ହର୍ବଲ୍ ରହିଥାଏ ଏବଂ ପରିସ୍ରା ଇନଫେକ୍ସନ୍ ଥିଲେ ମଧ୍ୟ, ପରିସ୍ରା ପୋଡ଼ା ଜଳ ଥିଲେ ଏଥିରେ ମଧ୍ୟ କାମ କରିଥାଏ। ଏମିତି ଆପଣ ୟୁଜେସ୍ ସବୁ ଜଣେ ଏଇ ଭିଡ଼ିଓରେ ଜାରି ରୁହନ୍ତୁ, ଆପଣ ୟୁଜେସ୍ ମାଧ୍ୟମରେ ସବୁ ଜଣେଇବି, ଗୋଟି ଗୋଟି ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଏବେ ଦେଖିନିଅନ୍ତୁ ଭିଡ଼ିଓ, କେମିତି ୟାକୁ କେମିତି ୟୁଜ୍ କରିବା। କିଡ଼ନୀ ଏବଂ ବ୍ଲାଡ଼ର ପାଇଁ ବ୍ୟବହାର କରାଯାଏ। ତା ସହିତ ଇନଫେକ୍ସନ୍ ପାଇଁ ବହୁତ ଭଲ କାମ କରିଥାଏ ମେଡ଼ିସିନ୍। ତା ସହିତ ଆପଣମାନଙ୍କୁ ଇନଫେକ୍ସନ୍ ରୋକିବା ଏବଂ କିଡ଼ନୀ ଫୁଲିବା ପାଇଁ ମଧ୍ୟ କାମ କରିଥାଏ, କି ଗୋଡ଼ ଫୁଲିବା ମଧ୍ୟ ଏଥିରେ କମିଥାଏ। ଆଉ କିଡ଼ନୀ ଯୋଗୁଁ ଗୋଡ଼ ଫୁଲା ଏବଂ ହାତ ଫୁଲା ଏ ମଧ୍ୟ ମାଧ୍ୟମରେ ଆପଣଙ୍କୁ ପାଣି ଜମା ରହିଥାଏ, ସେ ମାଧ୍ୟମରେ ଆପଣଙ୍କୁ ଏଇ ନେରି ସିରପ୍ ମାଧ୍ୟମରେ ଆମ ଗୋଡ଼ ଫୁଲା, ପାଦ ଫୁଲା ଏଗୁଡ଼ା ସବୁ କମିଥାଏ, କିଡ଼ନୀ ଫୁଲା ମଧ୍ୟ କମିଥାଏ, ୟୁରିନ୍ ଇନଫେକ୍ସନ୍ ମଧ୍ୟ ଏଥିରେ କମିଥାଏ, ପରିସ୍ରା ପୋଡ଼ା ଜଳା ହେବା ମଧ୍ୟ ଏଇ ସିରପ୍ ଦ୍ୱାରା କାମ କରିଥାଏ। ଏବଂ ଡୋଜ୍ ବିଷୟରେ ଜଣେଇବି। ଚିଲଡ୍ରେନ୍ ଏବଂ ଆଡ଼ଲ୍ଟ ଏହାକୁ ବ୍ୟବହାର କରିପାରିବେ। ଚିଲଡ୍ରେନ୍ ଡୋଜ୍ ହେଉଛି 5 ଏମ୍ ଦିନକୁ 2 ଟାଇମ୍, ଆଡ଼ଲ୍ଟ ଡୋଜ୍ ହେଉଛି ଦିନକୁ 10 ଏମ୍ ଦିନକୁ 2 ଟାଇମ୍। ଏବଂ ସ୍ତ୍ରୀ ଲୋକ ମଧ୍ୟ ଏହାକୁ ବ୍ୟବହାର କରିବେ, ସିଏ 10 ଏମ୍ ଦିନକୁ 2 ଟାଇମ୍ ବ୍ୟବହାର କରିବେ, ହାଫ୍ ଗ୍ଲାସ୍ ପାଣିରେ ବ୍ୟବହାର କରିପାରିବେ ଖାଇକି। ଏବଂ ଛୋଟ ପିଲାଙ୍କୁ ମଧ୍ୟ ସେମିତି ହାଫ୍ ଗ୍ଲାସ୍ ପାଣିରେ ବ୍ୟବହାର କରିବା ଦିଅନ୍ତୁ। ଏହା ମାଧ୍ୟମରେ ପରିସ୍ରା ପୋଡ଼ା ହେଉଥିଲେ ପରିସ୍ରା ପୋଡ଼ା କମିବ, ତା ସହିତ ଆପଣଙ୍କର ୟୁରିନ୍ ଟ୍ରାକ୍ ଇନଫେକ୍ସନ୍ ଥିଲେ ୟୁରିନ୍ ଟ୍ରାକ୍ ଇନଫେକ୍ସନ୍ ମଧ୍ୟ କମିବ। ଏହା ମାଧ୍ୟମରେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ମାଧ୍ୟମରେ ଜଣେଇବି ଆପଣଙ୍କୁ, ଏବଂ ତା'ର ଏମ୍ ଆର୍ ପି, କମ୍ପାନୀ ଏବଂ ଏ ବିଷୟରେ ଆପଣଙ୍କୁ ସବୁ ଜଣେଇବି। ଆପଣ ଡକ୍ଟର ପରାମର୍ଶ ନିଶ୍ଚୟ କରି ମେଡ଼ିସିନ୍ ବ୍ୟବହାର କରନ୍ତୁ। ଡକ୍ଟର ପରାମର୍ଶ କରିବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିଥାଏ ଏବଂ ସହଜ ଉପାୟରେ ବୁଝିପାରିବେ ଯେ ମେଡ଼ିସିନ୍ର କେମିତି କ'ଣ ୟୁଜେସ୍ କରିବା, କ'ଣ ପାଇଁ ୟୁଜେସ୍ କରିବା। ଆପଣଙ୍କୁ ଏବେ ଜଣାଉଛି ଏ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ସାଧାରଣତଃ ସେମିତି କିଛି ମେଡ଼ିସିନ୍, ଆୟୁର୍ବେଦିକ ମେଡ଼ିସିନ୍ ସେମିତି କିଛି ନଥାଏ। ଯେମିତିକି ଏହାଦ୍ୱାରା ଟିକେ ଗ୍ୟାସ୍ ହେବା ଦ୍ୱାରା ଖାଦ୍ୟ ଇନଡାଇଜେସନ୍ ଠିକ୍ଠାକ୍ ହୁଏନି, ସେଥିପାଇଁ ମଧ୍ୟ ମେଡ଼ିସିନ୍ଟା କାମ କରିଥାଏ। ଦେଖନ୍ତୁ, ଇଏ ଆମିଲ କମ୍ପାନୀ ତିଆରି ହେଇଛି। ଆପଣ କମ୍ପାନୀ ବିଷୟରେ ଜଣାଇଲି, ତା ସହିତ ତାର ଏମ୍ ଆର୍ ପି ଜଣାଇବି। ଯେବେ ବି ମେଡ଼ିସିନ୍ କିଣିବେ, ଏକ୍ସପାୟାରି ଦେଖିକି ମେଡ଼ିସିନ୍ କିଣିବେ। ୟା ମାଧ୍ୟମରେ ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ପୁରୁଣା କମ୍ପାନୀ, ବହୁତ ଭଲ ରେଜଲ୍ଟ। ଦେଖିନିଅନ୍ତୁ ଗୋଟେ ଆମିଲ ଫାର୍ମାସ୍ୟୁଟିକାଲ୍ସ ଇଣ୍ଡିଆ। ତା ସହିତ ଆପଣ ଏମ୍ ଆର୍ ପି ଦେଖିନିଅନ୍ତୁ। ଏମ୍ ଆର୍ ପି ଆପଣଙ୍କୁ ଆସିଗଲା 149 ଟଙ୍କା ଆସୁଛି M R P. Expiry date, ଯେବେ ବି କିଣିବେ ଏକ୍ସପାୟାରି ଡେଟ୍ ଚେକ୍ କରି କିଣିବେ। ଏହା ମାଧ୍ୟମରେ ଆପଣଙ୍କୁ ମୁଁ ମେଡ଼ିସିନ୍ର ସବୁ ଡିଜିଜ୍ ଜଣାଇଲି, କ'ଣ କେମିତି ବ୍ୟବହାର କରିବେ। ଏବଂ ଆପଣଙ୍କୁ ଯଦି ଚ୍ୟାନେଲ୍ ଦ୍ୱାରା ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ସହଜ ଉପାୟରେ ଜାଣିପାରିବେ ମେଡ଼ିସିନ୍ର ୟୁଜ୍ କେମିତି। ଆଉ ଆଗକୁ ମୁଁ ବହୁତ କିଛି ମେଡ଼ିସିନ୍ ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ, ନମସ୍କାର। ଏତିକି କହିକି ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି।